ସ୍ୱାଧିକାର ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ପ୍ରସାରିତ ହେବା ପରେ ପ୍ରଶାସନର ପଶିଛି ଚେତା, ଏଣିକି ଶୌଚାଳୟ ଚଲାଇବେ ଏସ୍ଏଚ୍ଜି ଗ୍ରୁପ। ପୂର୍ବରୁ ମାଲକାନଗିରି ଚିତ୍ରକୋଣ୍ଡା ବସ୍ଷ୍ଟାଣ୍ଡ ପାଖରେ ଥିବା ଶୌଚାଳୟ ନିର୍ମାଣ ପରେ ବି 3 ବର୍ଷ ହେଲା ବ୍ୟବହାର ଉପଯୋଗୀ ହୋଇପାରୁନଥିଲା। ତେଣୁ ଗତ 31 ତାରିଖ ଦିନ ସ୍ୱାଧିକାର ନ୍ୟୁଜ୍ ଜରିଆରେ ଏହି ଖବର ପ୍ରସାରିତ ହୋଇଥିଲା ଏବଂ ଖବର ପ୍ରସାରିତ ହେବା ପରେ ଏବେ ତୁରନ୍ତ ପ୍ରଶାସନ ଏହି ଶୌଚାଳୟ ଖୋଲିଛି ଏବଂ ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଶୌଚାଳୟକୁ ଚଲାଇବା ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନଙ୍କୁ ଦିଆଯାଇଛି, ଯାହାଦ୍ୱାରା ପରିବେଶ ସହ ଏହାର ସମସ୍ତ ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରିବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଇଶା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍। ସାର୍ ଆସିଲେ ଆହୁରି ଆମକୁ ଏଇଟା ଆଜି ଦାୟିତ୍ୱ ଦେଲେ, ଆହୁରି ଆମେ ଗ୍ରୁପ୍ ଏସବୁ ଦାୟିତ୍ୱ ନେଲୁ, ଆହୁରି ଆମେ ଏସବୁ ସଫାସୁତୁରା କରି ଏଠି ଲୋକମାନଙ୍କୁ ସୁବିଧା କରିବା ପାଇଁ, ଯେଉଁ ଆସି ବାହାରେ ଅସୁବିଧା ହେଉଛନ୍ତି ଅସୁବିଧା ନ ହଉ ବୋଲି ଏଇଟା ଆମକୁ ସାର୍ ଆସିକି ଆଜି ଆମକୁ ଚାବି ଖୋଲି ଦେଲେ। ସୁଲଭ ଶୌଚାଳୟ ଚିତ୍ରକୋଣ୍ଡା ବସ୍ଷ୍ଟାଣ୍ଡରେ ଆଜି ଆକ୍ଚୁଆଲି ମାଆମାନଙ୍କୁ ଦାୟିତ୍ୱ ଦିଆହେଇଛି, ତୁଳାବତୀ ଏସ୍ଏଚ୍ଜି, ତାଙ୍କ ମଧ୍ୟରୁ ଏଇଟା ସେମାନେ ଚାଲୁ କରିବେ। ସବୁଦିନ ସେମାନେ ଏଠି ରହିବେ, ତା ସହିତ ଲୋକମାନେ ଯେତିକି ଆମର ଏଠି ବସ୍ଷ୍ଟାଣ୍ଡରେ ହଇରାଣ ହେଉଥିଲେ, ମାଆମାନେ କି ଯେଉଁ ଓହ୍ଲଉଥିଲେ ଏପଟ ସେପଟ ଯାଉଥିଲେ ପରିସ୍ରା ଝାଡ଼ା ଯିବା ପାଇଁ, ଏଠାରେ ସେମାନେ ଆଜିଠାରୁ ଓପନିଂ ହେଇଛି, ଏଟା ସେମାନେ ଆଜି ପରିସ୍ରା ଯିବେ ଝାଡ଼ା ଯିବେ କି ମାଆମାନଙ୍କର ସୁବିଧା ଅସୁବିଧା ବି ଏଠି ସେମାନେ ବୁଝିବେ।